ବ୍ରିଜ କାମ ଅଛି ସବୁ ଯେତେ ଅଧା କାମ ରାସ୍ତା କାମ ଯେ ବ୍ରିଜ କାମ ଆପଣ ଜାଣିଛନ୍ ବ୍ରିଜ କାମ ଅନେକ ଗାଁ ଭୋଟ ବର୍ଜନ କରିବେ କହୁଛନ୍ତି ଆମେ ନାଇଁ ଶୁଣି ନିହାତି ଭାବରେ ଶୁଣୁଥିଲେ ବର୍ଷା ସିଂ ବରିହାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ବାପାଙ୍କର ଅନେକ ଅଧୁରା ସ୍ୱପ୍ନ ରହିଛି ଯାହାକୁ ସେ ପୂରଣ କରିବେ ବୋଲି କହୁଛନ୍ତି ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ସାର୍ ଗ୍ରାଉଣ୍ଡକୁ ଗଲେଣି ଲୋକଙ୍କୁ ଭେଟୁଛନ୍ତି କ'ଣ ରହିଛି ଲୋକଙ୍କର ମିଜାଜ କେମିତି ରହିଛି ଆଉ କ'ଣ ଚିନ୍ତା କରୁଛନ୍ତି ଆପଣ ଦେଖନ୍ତୁ ଲୋକଙ୍କର ଯାହା ମିଜାଜ ଅଛି ଲୋକେ ଯାହା ମନ ସ୍ଥିର କରିସାରିଛନ୍ତି ଏ ସରକାରକୁ ତ ଜବାବ ଦେବେ ଲୋକେ ନବୀନ ବାବୁଙ୍କର ସରକାର 22 ବର୍ଷ ହେଲା ଏ ଅଞ୍ଚଳ ଯେଉଁ ଅଞ୍ଚଳ ଆପଣ ଆସିକି ଦେଖୁଥିବେ ପଦ୍ମପୁର ସବ୍ ଡିଭିଜନ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ 22 ବର୍ଷ ଭିତରେ ବିକାଶ ତ ହେଲା ନାହିଁ ବହୁତ ଜାଗାରେ ଆପଣ ବୁଲିଲା ସମୟରେ ଗାଁଠୁ ଲୋକଙ୍କଠୁ ଅଭିଯୋଗ ପାଇବେ ଯେ ବହୁତଟେ ସ୍କୁଲ ଏଠି ବନ୍ଦ ହୋଇଗଲା ପ୍ରାଥମିକ ବିଦ୍ୟାଳୟ 8-10 କିଲୋମିଟର ଚାଲିକି ଛୋଟ ଛୁଆ ପାଠ ପଢ଼ିଯାଉଛନ୍ତି ଏବଂ ଲୋକେ ଉଗ୍ରତାର ସହ ଏ ସରକାର ବିରୋଧରେ ଯେଉଁ ନିର୍ବାଚନ ହେବ ସରକାରର ବିରୋଧରେ ଜନମତ ହେବ ସାର୍ ଗୋଟେ ପଟେ ଯଦି କହିବା ବିଜେଡି ମଧ୍ୟ ଗ୍ରାଉଣ୍ଡ କୋଲ୍ ହେଇଛି ବିଜେଡିର ମଧ୍ୟ ଅନେକ ତୁଙ୍ଗ ନେତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଆଉ ବିକାଶର ପାଠ ପଢ଼ାଉଛନ୍ତି ଅନେକ ବିକାଶ ଦେଖିଛି ପଦ୍ମପୁର ବୋଲି କହୁଛନ୍ତି ଦେଖନ୍ତୁ 5 ବର୍ଷର କଥା କହୁଛନ୍ତି ଦେଖନ୍ତୁ ଲୋକେ ତ ପ୍ରଶ୍ନ ପଚାରୁଛନ୍ତି ମନ୍ତ୍ରୀମାନେ ଯାଉଛନ୍ତି ଗାଁ ଗାଁ ବିଜୁ ଜନତା ଦଳର ଏବଂ 5 ବର୍ଷ ଭିତରେ କ'ଣ ବିକାଶ ହେଲା ସେ କଥା ଉତ୍ତର ଦେଇପାରୁନାହାନ୍ତି ମନ୍ତ୍ରୀମାନଙ୍କୁ ଅପଦସ୍ଥ ହେବାକୁ ପଡ଼ୁଛି ଗାଁ ଗାଁରେ ଏବଂ କେତେ ବିକାଶ ହେଲା ଏ ଅଞ୍ଚଳରେ ଚାଷୀର କ୍ଷେତକୁ କେତେ ପାଣି ଗଲା ହସ୍ପିଟାଲରେ ଡକ୍ଟର ନିଯୁକ୍ତି ଏମାନେ କେତେ କଲେ ହାଇସ୍କୁଲ ପ୍ରାଥମିକ ସ୍କୁଲରେ ଶିକ୍ଷକ କେତେ ନିଯୁକ୍ତି କଲେ ଏ ସମସ୍ତ ପ୍ରସଙ୍ଗ ଲୋକଙ୍କ ଭିତରେ ଅଛି ଏବଂ ବିକାଶର ଯେତେ ଯାହା କହିଲେ ମଧ୍ୟ ବିକାଶ କ'ଣ ତ ଲୋକେ ଏଠି ଜାଣିଛନ୍ତି ମନ୍ତ୍ରୀମାନେ କ'ଣ ପାଠ ପଢ଼ାଇବେ କେତେ ବିକାଶ ହେଲା 22 ବର୍ଷ ଭିତରେ ଏବଂ 5 ବର୍ଷ ଭିତରେ ଲୋକେ ଜାଣିସାରିଲେଣି ସାର୍ କେତେ ଆଶାବାଦୀ ଅଛନ୍ତି କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ଗ୍ରାଉଣ୍ଡରେ ତ ଆପଣ ବୁଲୁଛନ୍ତି ବର୍ତ୍ତମାନ ଯଦି ଦେଖିବା ଲଗାତାର ଭାବରେ ଦେଖନ୍ତୁ ମୁଁ ତ 100% ଆଶାବାଦୀ ଯେଉଁ ଢଙ୍ଗରେ ଲୋକଙ୍କର ଆଗ୍ରହ ଅଛି ଲୋକେ ଆଶୀର୍ବାଦ ଦେଉଛନ୍ତି ଲୋକେ ମୋ ପାଖକୁ ଆସିକି ଭେଟୁଛନ୍ତି ସମସ୍ୟା କହୁଛନ୍ତି ମୁଁ 100% ଆଶାବାଦୀ ଯେ ଲୋକେ ନିଶ୍ଚିତ ରୂପେ ମୋତେ ଆଶୀର୍ବାଦ ଦେବେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ ପଦ୍ମଫୁଲ ଚିହ୍ନକୁ ଆଶୀର୍ବାଦ ଦେବେ 100% ଆଶାବାଦୀ ଅଛି ଆପଣମାନେ 3 ପ୍ରମୁଖ ରାଜନୈତିକ ଦଳଙ୍କର କଥା ଶୁଣିବା ସହିତ ପଦ୍ମପୁର ବାସିନ୍ଦା ସମସ୍ତଙ୍କର କଥା ଆଉ ଚିତ୍ର ମଧ୍ୟ ଦେଖିଲେ ତେବେ ଦେଖିବାର ବାକି ରହୁଛି ଆଗାମୀ 5 ତାରିଖ ଦିନ ଲୋକେ କାହାକୁ ମୋହର ମାରୁଛନ୍ତି ଆଉ କିଏ ବିଜୟର ମୁକୁଟ ପିନ୍ଧୁଛି।